ସେଦିନ ସେ ସୂର୍ଯ୍ୟକାନ୍ତ କଥା ମାନି ମୋ ଭଉଣୀ ମୋ ସମ୍ପର୍କକୁ ପାପ ସମ୍ପର୍କ ବୋଲି କହିଲା। ସେ କଥାଟା ଠିକ ନା? ମୁଁ ସେ କଥାଟା କେବେ ବି ସତ୍ୟ ହେବାକୁ ଦେବିନି। ମୁଁ ଆଜି ଯେମିତି ହେଲେ ବି ମୋ ସେ ଭଉଣୀ ସହିତ ସାକ୍ଷାତ କରିବି। ମୁଁ ଆଜି ଯେମିତି ହେଲେ ବି ସେ ମା ମୋ ରାକ୍ଷୀଟାକୁ ମୁଟାକୁ ଦେଖା କରିବି। ସେ କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ, ମୁଁ ଯେମିତି ହେଲେ ବି ଆଜି ତାକୁ ଦେଖା କରିବି। ଆଜି କାହିଁକି ନା ତା କଥା ମୁଁ ମନରେ ଭାରି ମନେ ପଡୁଛି। ତେବେ ମୁଁ ଯାଏ। हे जगतर नाथ जगन्नाथ, मु को जन्मे को पाप करी जे मते जन्म एते कष्ट दौच। ए संसार दुखी को कला तबे देखी पारू ना प्रभु। तुम्हें तो लिखि देछ मु कपाल रे या तबे बा कौन कर मो दुखी रे तब खुशी अच्छा ना प्रभु। कौन पाप कर मत राज्य तोड़ी दे, मत सजाई देले विधवा। मो पेट जो संतान बढ़ुला संतान को नष्ट करदेले। कुआड़े जीवी, कौटी को जीवी, कौन खाइबी से जंगल देखा जाउछि। जंगल कांदुचु? अरे माँ तोर कौन है तू किसी कही पारिबु? किए बाबू तमे एठी को कौन पासिछ? अरे माँ मैं जंगल रे बुलु बुलु आसी गली। तो कन्नटा तो से कांदटा मो कन्नर सुबिला आ मो आसी जाई सुबिली जेते बेले तो कन्नटा को सही पारिलिनी लो। तू कहीं एटी कांदुचु माँ? ए अरण्य जंगल रे तू कौन एखाटी ए दुनिया रे तोर कौन कहीं नहांती? दुनिया रे मोर कहीं नहांती कहीं ना मो आखिरे लुह भरा अच्छी मो कांदी बापा बोले आपण जुआड़े जीवर अच्छी आपण चली जातु। हाँ बहुत चली जीवी रे बा चली जीवा आगर ते पचारुची तोर परिचय कौन? तू ए जंगल रे कौन करुचु? तोर एमती परिस्थिति है केमती तू कौन कही पारिबु? मोर परिचय नहीं, मुझे जंगल रे ही रहूची। जोटी जहाँ मिले सेटा मु खाइदा मो जीवन को बंचे देउची। हेले किए बाबू तमे कौन पाई मते सब पचारुछ? रे माँ मैं जानी पारुची तो परिस्थिति। तू से सत कथा मते कही दे माँ, तू से सत कथा मते आज तू कही दे तो परिस्थिति मैं बुझी पारुची। बुझी परा मोर कहबा को आ भाषा ही नहीं कहबी कौन? मो जानिची मो सब बुझुची। साप
ଚୁଚୁନ୍ଦ୍ରାକୁ ଅଧା ଗିଲି ଦେଇ ଯେତେବେଳେ ଜାଣିପାରେ ମୋ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଲି ଦେଇଛି। ପୁରା ଗିଲିବାରୁ ଗିଲି ଦେଲେ ସବୁ ଦିନ ପାଇଁ ଏ ଦୁନିଆରେ ମରିଯିବି, ଆଉ ଅଧା ଗିଲିବାରୁ ଛାଡ଼ିଦେଲେ ସବୁ ଦିନ ପାଇଁ ଅନ୍ଧ ହେଇଯିବି। ମୁଁ ଜାଣିଛି ମା, ଆଜି ଠିକ ତମେ ଗୋଟେ ସେମିତି ପରିସ୍ଥିତିରେ ପଡି ଯାଇଛ। ସତ କହିଲେ ବି ଅସୁବିଧାରେ ପଡୁଛ, ସତ ନ କହିଲେ ବି ଅସୁବିଧାରେ ପଡୁଛ। ମା, ସେଇ ଭଗବାନଙ୍କ ଉପରେ ଭରସା ରଖ। ସେ ଯଦି ଚାହିଁଲେ ନା ତୋର ସେ ଅରୁଆ ସଂସାରକୁ ପୁଣି ଥରେ ସଜାଡ଼ି ଦେବଲୋ। ହଁ ହଁ, ନିଶ୍ଚୟ ସଜାଡ଼ି ଦେବ। ନାଇଁ ବାବୁ, ମୁଁ ଆଉ ସେ ସଂସାରକୁ ଆଉ ଆଶା କରୁନି। ମୋ ଭାଗ୍ୟରେ ତ ଏହା ଲେଖା ଅଛି, ଏମିତି ମୋ ଦିନ କାଟିବି, ହେଲେ ମୋ ଜୀବନକୁ ଯେମିତି ହେଲେ ବି ବଞ୍ଚେଇ ରଖିବାକୁ ପଡେ। ହେ ବାବୁ, କଣ ପାଇଁ କାହିଁକି ଗୋଟେ ଅନାଥୁଣୀକୁ ଏମିତି ଭଲ ବିଚାର କହିପାରୁଛ କାହିଁକି? କିଏ ତୁମେ? ଏ ସଂସାରର କେହି ମଧ୍ୟ ଏମିତି କହିବେନି, ହେଲେ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ କରୁଛନ୍ତି? କାହିଁକି ଏମିତି କଥା କହୁଛନ୍ତି? ତୋ ପାଇଁ ମୁଁ କଷ୍ଟ କରୁନି ଲୋ। ଦୁନିଆରେ ସବୁଦିନ ପାଇଁ ମୁଁ ଗୋଟେ ବୋଝ ହେଇ ରହିଯାଇଛି, ଆଉ ମୁଁ କା ଦୁଃଖକୁ ସହି ପାରୁନି। କାହିଁକି ନା ଦୁଃଖୀର ପରା ଉଦ୍ଧାର କରିବା ହଉଛି ମୋ ଧର୍ମ। କିଏ ବାବୁ ତମେ? ତମେ କଣ ମନରେ ଟିକେ ରଖିବ? ହେ ବାବୁ, ମତେ ଜଲଟିଏ ଆଣି ଦେଇ ପାରିବ? ଦେବି ମା। ଆରେ ତୁ ଯଦି ଯେତେବେଳେ ଜଲ ମାଗୁଛୁ ମୁଁ ନିଶ୍ଚୟ ଦେବି। ମୁଁ ଆଣୁଛି ମା, ଠିକ ଅଛି, ମୁଁ ଆଣୁଛି। ଆରେ ମା, ତୁମ ଟିକେ ଚା, ଜଲ ମୁଁ ନେଇକି ଆଣିଛି। ଆରେ ମା, ତୁମ ଟିକେ ମୁଁ ଆଣିଛା। ରାତିର କଥା ରାତି କଲେ ଏମିତି ଅବୁଝା ଜୀବନ ନୁହେଁ, ପାକେ ଚାଲି ଯାଇ ଜୀବନ ସାଥିରେ ଭାଗ୍ୟ ଖେଳୁଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଭାଇକୁ ଭଉଣୀ ଖୋଜି ପାରିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଭାଇକୁ ଭଉଣୀ ଖୋଜି ପାଇଛି। ରାକ୍ଷୀ, ଆରେ ମୁଁ କଣ ଦେଖୁଛି? ରାକ୍ଷୀ, ଯାହା ଦେଖୁଛୁ ନା এইটা সত্য। শুভ্র বস্ত্র পরিহিত কেশ নিয়েশ ছিଣ୍ଡି ଯାଉଛି, ଶୂନ୍ୟ ମତା ତୋର ଖୋଲା ହାତ, କି ତୋର ବେଶ ଲୋ ଭଉଣୀ, କି ତୋର ବେଶ। କଣ ବା କରିବି ଯେ? ମୁଁ ସେଦିନ ତୋ କଥା ନ ମାନିଥିଲି,
ମୁଁ ଏତେ କଷ୍ଟ ଭୋଗିବାକୁ ପଡୁଛି ନା ଏ କଥା ତୁ କହିବାକୁ ଚାହୁଁଛୁ ଭାଇ ସେମିତି କିଛି ନୁହଁ ଏହା ତ ମୋ ଭାଗ୍ୟରେ ଲେଖା ଅଛି ନା ଏ ଭାଇ हे धर्म हे धर्म यदि तुम विचार तथे मु तुमको जणाइबी कौन मो भाग्य पुणी आज मते एमती दुर्दशा देखा थिला ଏ ଭାଇ କଣ କରିବୁ ପିଲାଟି ଦିନରୁ ମା ବାପା ଛେଉଣ୍ଡା ହେଇଗଲେ ଆଉ ଏଇ ସମୟରେ ମୁଁ ହେଇଗଲି ବିଧବା ଏ ଭାଇ ଲୋକେ କହନ୍ତି ଈଶ୍ୱର ପାଖରେ ଅଛନ୍ତି ଈଶ୍ୱର ସବୁ ଦେଖୁଛନ୍ତି ହେଲେ ଭାଇ ସେ ଈଶ୍ୱରକୁ ଛାଡ଼ିଦେବା ଏ ଈଶ୍ୱର ତମର କି ଅଦ୍ଭୁତ ବିଚାର ତମକୁ ଜଣାଉଛି ପ୍ରଭୁ କୋଟି कोटि नमस्कार କଳଙ୍କର କଳା ଦାଗ ଆଉ ଲୁଚେଇଲେ ତାକୁ ସିଏ ଲୁଚିବ କଳଙ୍କର କଳା ଦାଗ ଆଉ ଲୁଚେଇଲେ ତାକୁ ସିଏ ଆଖି ଆଗେ ଅତ୍ୟାଚାର ଦେଖୁଛ ସବୁ ଜାଣି ଶୁଣିଛୁ ରହୁଛ କେମିତି ଦେଇକି ପାରିବ ଉତ୍ତର ହେ ଈଶ୍ୱର ହେ ଈଶ୍ୱର तुमको कोटि नमस्कार तुमको कोटि नमस्कार ଏ ଭାଇ ମତେ ଭାରି ତୃଷ୍ଣା ହେଲାଣି ମତେ ଜଳଟିଏ ନେଇ ଖେଳିବୁ ସତରେ ଭାଇ ମତେ ଭାରି ଶୋଷ ହେଲାଣି ମତେ ପାଣି ଟିକେ ଦେଇପାରିବୁ हे माँ ମୁଁ ତତେ କାହିଁକି ଦେଇପାରିବିନି ଆରେ ସେ ଜଲର କଥା କହୁଛୁ ତୁ ଥରେ ମାଗିକି ଦେଖ ତୋ ପାଇଁ ଆଜି ତୋ ଭାଇଟା ଜୀବନ ଦେଇଦେବ ଆମ ସହିତ ଏମିତି କାହିଁକି ଖେଳ ଖେଳିଲ କଣ ମୋ ବାପା ମୋ ମାର ଆତ୍ମା ନେଇ କଣ ଶାନ୍ତିରେ ରହି ପାରିଲନି ଠାକୁରେ ଶେଷରେ ଆଜି ମୋ ଭଉଣୀଟାକୁ ଏମିତି ଦୁର୍ଦ୍ଦଶାରେ ପକେଇ ଦେଲ ଆମେ କୋଉ ଯୁଗେ
କି ପାପ କରିଥିଲୁ ସେ ପାପର ଆଜି ପ୍ରାୟଶ୍ଚିତ କରୁଛୁ ଠାକୁରେ। ଆଉ କଣ କରିବି, ଯାହା ହେଲେ ବି ଏ ବୋଝଟାକୁ ମତେ ସହିବାକୁ ପଡିବ। ସବୁ ତ ସେ ଠାକୁରଙ୍କ ଲୀଳା। ରେ ମା ରଖି, ଭାଇ अरे तू ସେଇଠି ବସି ପଡ। अरे आ ଆଜି ନା ମୁଁ ତତେ ଜଣେ ଲୋକଙ୍କ ସହିତ ସାକ୍ଷାତ କରାଇବି ମା, ତୁ ସେଇଠି ବସି ପଡ। रे बाबू, अरे बाबू, अरे कौन कोटी सही जाई चुकी रे? अरे आ मो डाकुची। अरे बाबू, एमिति कहानी समय लेखिला सती सीताजी कलंकिनी हेला नाही एठी राम एकी रामायण दशरथ एमिति पसंद सब सती आज कलंकिनी समय तुझे सती आज कलंकिनी समय तुझे। अरे बाबू मो डाकिली आ तू आसी गलु ठीक समय रे। हाँ बाबू हेले हेले आपण मते काहेकि डाकिले? मो डाकिबा कारण सुनिबु बाबू। ए बाबू ଆଜି ନା ମୁଁ ତତେ ଜଣ ଲୋକଙ୍କ ସହିତ ସାକ୍ଷାତ କରାଇବି, ତୁ ତାକୁ ଦେଖିବୁ। କଣ କହିଲେ? ଜଣ ଲୋକଙ୍କ ସହିତ କରାଇବ ସାକ୍ଷାତ? ହଁ ନିଶ୍ଚୟ ବାବୁ, ହଁ। ମୁଁ ନିଶ୍ଚୟ ସେମାନଙ୍କୁ ଦେଖିବାକୁ ଚାହିଁବି। ଏଠି ଆ, ଆରେ ବାବୁ ଆ, ତୁ ଟିକେ ଦେଖିନେ। ସ୍ତ୍ରୀ ବାବୁ ଏ କଣ ମୋ ନୂଆ ଭାଉଜ? ଆରେ କଣ କହିଲୁ? ହଁ ବାବୁ ଏ ଜଣ ସ୍ତ୍ରୀ, ଆଉ ତାଙ୍କ ଆପଣ ଆମ ଏ କୁଟିଆକୁ ଆଣିଛନ୍ତି ମାନେ ନିଶ୍ଚୟ ଆପଣଙ୍କ ସ୍ତ୍ରୀ। ତୁ ତ ଦିନେ ଆଶ୍ରା ଦେଇଥିଲି ବୋଲି ଆଜି ତୁ ମତେ ଏମିତି ବଦନାମ କରୁଛୁ, ବା ତତେ ଛାଡ଼ିବିନି। ସେ କିଏ ଥିଲେ ଆଉ କଣ ପାଇଁ ତାଙ୍କୁ ଫାଡ଼ିଦେଲୁ? ମୁଁ ଜାଣି ନା ଭଉଣୀ, ଖାଲି ଏତିକି ଜାଣିଲି ତାକୁ କାହିଁକି ବଢେଇଲି ତୁ ଶୁଣିବୁ। କଣ ଥିଲେ? अरे तोते कहला मो स्त्री बोली आउ मु ए कथा केमिति सही पारिबी तू को? କିନ୍ତୁ ଏମିତି ହଠାତ୍ ମାରିବା କଣ ଉଚିତ ଭାଇ? हाँ ଏ ଭାଇ ତାଙ୍କୁ ଉଠିବାକୁ ପଡ଼ିବ। ना ରାତିର ଜହ୍ନଟା ପରେ ନାଇଁ କହି କଥା କହିବ ରାତି ଗଲେ ପରି। ରାତିର ଜହ୍ନଟା ପରେ ନାଇଁ କହି କଥା କହିବ ରାତି ଗଲେ ପରି। ଏମିତି ବୁଝା ଜୀବନ ନଈ ଏ ପାଖରେ ଖରା ସେ ପାଖେ ଯାଇ জীবন সাথীরে ভাগ্য খেলুছি ধন পাখি মন বন্ধা পড়িছি ধন পাখি মন বন্ধা পড়িছি প্রিয়াକୁ প্রেমিকা খুঁজি পাইছি ধন পাখি মন বন্ধা পড়িছি লা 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 la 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 la
रे माराखी ये मु कौन देखुची लो ଏ ଭାଇ ସିଏ କିଏ ତୁ ଜାଣିବାକୁ ଚାହୁଁଛୁ? ମୁଁ ଜାଣେ ନା ତା ପ୍ରତି ତୋର ଦରଦ କାହିଁକି? ଏ ଭାଇ ସିଏ କିଏ ତୁ ଜାଣିବୁ? ରେ ସେ କିଏ? ଏ ହେଉଛନ୍ତି ମୋ ସ୍ୱାମୀ। पदकु जाना बटर ठिका बेले बेले मोड़ी कुए बट पड़ा पदकु जाना बटर ठिका बेले बेले मोड़ी कुए बट पड़ा चाहिए लुआर लुटारी के चाहिए लुआर लुटारी के জীবন সাথীর ভাগ্য খেলুছি ধন পাখি মান বন্ধা পড়িছি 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 লা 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 ତୁ ପଚାରୁଥିଲୁ ପରା ସ୍ୱାମୀ କୋଉଠି ଅଛନ୍ତି ବୋଲି ତୁ ଦେଖିବାକୁ ଚାହୁଁଥିଲୁ ପରା। ଚାହୁଁଥିଲି ମା। ତାମାନେ ମୋ ସ୍ୱାମୀଙ୍କୁ ତୁ ଆଶ୍ରୟ ଦେଇଛୁ। ହେଲେ ଭାଇ ତୁ ହିଁ କାହିଁକି ଆମର ଦୁଃଖରେ ସୁଖରେ ପ୍ରତ୍ୟେକ ମୁହୂର୍ତ୍ତରେ କାହିଁକି ଉଭା ହେଉ? ପ୍ରକୃତରେ ଦେବତା ହେଉଛୁ ତୁ। ରାକ୍ଷୀ କଣ ତ ପାଇଁ ମୁଁ କିଛି କରିପାରିବିନି। ଭାଇ ମୋର ଭୁଲ ହେଇଯାଇଛି ଭାଇ। ରଣଜିତ ବଳିଆର ସିଂର କଥାରେ ପଡି ମୁଁ ଅବଟରେ ଚାଲି ଯାଇଥିଲି ଭାଇ। ହେଲେ ତମେ ମାନେ ମତେ କ୍ଷମା କରିଦିଅ ଭାଇ। ମୁଁ ତ ଏମିତି ଭୁଲ କଲି ହେଲେ ମୋ ଭୁଲର ବି କ୍ଷମା ଯୋଗ୍ୟ ନାହିଁ। ଏ ଦୁନିଆରେ ଯେତେ ବଡ ଭୁଲ ହେଉ ନା କାହିଁକି ଯଦି ସେ କ୍ଷମା ଯାଚନା କରେ ତାହେଲେ ତାହେଲେ ନିଶ୍ଚୟ ତାକୁ କ୍ଷମା ପ୍ରଦାନ କରାଯାଏ। ଆଉ ତୁ ତୁ ତ ମୋ ନିଜ ଭାଇ ମୋ ନିଜ ବାଲ୍ୟ ସାଥୀ ତୋତେ କ୍ଷମା କରିବିନି କାହିଁକି? ତମ ତମ ଏ ବେଶ ତମ ଏ ଦୁର୍ଦ୍ଦଶାକୁ ଦେଖି ମୋ ଆଖି ଫୁଟି ଯାଉନ କାହିଁକି? ତମ ସ୍ୱାମୀ ବଞ୍ଚି ଅଛି ଆଉ ତମେ ବିଧବା ବିଷୟରେ ଅଛ କାହିଁକି? ସେଟା ମୋ ଭାଗ୍ୟରେ ଲେଖା ହେଇଛି। ହେଲେ ଜାଣିଛ ଯୋଉ ପେଟରେ ଗର୍ଭବତୀ ହେଲା ସେ ଛୁଆ ମଧ୍ୟ ନଷ୍ଟ ହେଇଯାଇଛି। ସମୟ ବେଲେ ବେଲେ ଜଣକୁ ବାଧ୍ୟ କରିଦିଏ ନ ଚାହିଁଲେ ବି ଦୋଷୀ ହେବା ପାଇଁ। ଏଇ ସବୁ କାଣ୍ଡ ଘଟିବାର ଏଇ ସବୁ ଘଟଣା ଘଟିବାର ଜଣେ ଦାୟୀ। ସମସ୍ତେ କହନ୍ତି ସମୟକୁ ଦୋଷ ଦିଅନ୍ତି କିନ୍ତୁ ସମୟ ବି ଜଣକୁ ଦୋଷୀ କରିଛି। ଆଉ ସେ ଦୋଷୀ ଜଣକ ହେଉଛି ଆପଣ କଣ କହୁଛନ୍ତି ବାପା? ମୋର ପାଇଁ ଅଛି ଏଇ ସବୁ ଦୁର୍ଘଟଣା ଘଟି ଯାଇଛି। ତୁ ଖୋଜୁଥିଲୁ ନା ସେ ରହସ୍ୟ? ହଁ ବାପା। ତୁ ଖୋଜୁଥିଲୁ ନା ରାଜା ମିତ୍ରସେନର ମୃତ୍ୟୁର ରହସ୍ୟ? ହଁ ବାପା। ତୁ ଖୋଜୁଥିଲୁ ନା ତୋର ବାଲ୍ୟ ସାଥୀ ରାକ୍ଷା ଉତ୍ତପନର ରହସ୍ୟ? ହଁ ବାପା। ହଁ ସେ ପୂର୍ବତନ ରାଜା ମିତ୍ରସେନ ଆଉ ରାଣୀ ଶାନ୍ତିଲତାକୁ ବିଷ ଦେଇ ମାରିଛି। ବାପା ଆପଣ କହିଥିଲେ କଣ?
ମୁହଁ ଦେଖେଇବା ପାଇଁ ମଧ୍ୟ ସକ୍ଷମ ନୁହେଁ। ତୋ ବାଲ୍ୟ ସାଥୀ ରାକ୍ଷା ଉତ୍ତାପନକୁ ତୁ ଖୋଜୁଥିଲୁ ନା? ମୋର ବନ୍ଧୁ ଶବର ସାମନ୍ତଙ୍କ ମୁଖରୁ ସବୁ ରହସ୍ୟ ଜାଣି ପାରିଛି। ସେ ରାକ୍ଷା ଉତ୍ତାପନ ଏ ରାଜ୍ୟର ପ୍ରକୃତ ଯୁବରାଜ ଆଉ ରାଜକନ୍ୟା ରାକ୍ଷା ଉତ୍ତାପନ ହେଉଛନ୍ତି ଦୁଇ ଜଣ। ଅବଶ୍ୟ କ୍ଷମା ମାଗିବା ପାଇଁ ମଧ୍ୟ ଆଜି ସକ୍ଷମ ନୁହେଁ। ମୁଁ ଏମିତି ପାପି ସେଇ ପାପର ପ୍ରାୟଶ୍ଚିତ ବି କରିବାର ଦକ୍ଷତା ହରେଇ ଦେଇଛି। ଏମିତି ଅପରାଧୀ କ୍ଷମା ମାଗିବାର ବି ଯୋଗ୍ୟତା ହରେଇ ଦେଇଛି, କିନ୍ତୁ ସମସ୍ତେ କ୍ଷମା ଦେଇପାରିବେନି। ଗୋଟିଏ କଥା ଅଛି, ମା ତାର ପୁଅକୁ ନିଶ୍ଚୟ କ୍ଷମା ଦିଏ। ଏ ବିଧବା ବହୁର କାରଣ ବି ଏ ପାପୀ ଶ୍ୱଶୁର। ମୁଁ ଆଜି ମୋ ପୁଅ ଥାଉ ଥାଉ ମୋ ବୋହୂକୁ ବିଧବା କରିଛି। ପାପ ନାଁରେ କଲଙ୍କ ପାପ ହେଉଛି କ୍ଷମା ମାଗିବା ପାଇଁ ଯୋଗ୍ୟ ନୁହେଁ। ତଥାପି ଏ ବୁଢା ପୁଅଟା ତା ମାକୁ କ୍ଷମା ମାଗୁଛି। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ। ବାଜିଲାରେ ଘଣ୍ଟି ବୁଡ଼ିଲାଣି ବେଳ, ଡାକୁଛି ମଶାଣି ଡାକିଲାଣି କାଳ। ସେଥିପାଇଁ ଆଜି କରୁଛି ଶପଥ କରିବି କେବେ ପାପର ପ୍ରାୟଶ୍ଚିତ କରିବ। କଣ୍ଟା ଦ୍ୱାରା ଯେମିତି କଣ୍ଟା କଢାଯାଏ, ଏ ପାପୀ ଦ୍ୱାରା ପାପର ବିନାଶ ହେବ ଏ ଦୁନିଆରୁ। ସେଇ ପାପୀ ହେଉଛି ମୁଁ। ଆହୁରି ଯାହା ପାଇଁ ଧର୍ମକୁ ଆଶ୍ରୟ କରିଥିବା ବ୍ୟକ୍ତି ପାପୀ ହେଇଯାଇଛି, ସେ ହେଉଛି ଏ ରାଜ୍ୟର ସେନାପତି ରଞ୍ଜିତ ବଳିଆରସିଂହ। ଆଜି ଠାରୁ ଆରମ୍ଭ ହେଲା ପାପ ମେଧ ଯଜ୍ଞ। ବିନାଶ କରିବି ପାପକୁ, ଆଜି ଠାରୁ ଏ ଦୁନିଆରୁ ବିନାଶ କରିବି। ଆସ ସମସ୍ତେ। ବାବୁଲୋ, ରାଜକାର୍ଯ୍ୟର ବ୍ୟସ୍ତତା ଭିତରେ ଏ ହାତ ଗୋଡ଼ଟା ଭାରି ଦରଜ ହଉଛି। ହାତ ଗୋଡ଼ ଦରଜ ହଉଛି, ତାହେଲେ ଟିକେ ଆଉଁସି ଦେବି। ହଁ ବାବା, ବେଶୀ ଦରଜ ହଉଛି ନା?
ପାପର ସାମ୍ରାଜ୍ୟକୁ ବିନାଶ କରିବା ପାଇଁ ଏ ପାପୀଟା ଆଜି ପାଗଳ ହୋଇଯାଇଛି। ସରିଗଲା ତୋର ସୁଖ ସ୍ୱପ୍ନ, ତୋର ଭୋଗ ବିଳାସ ସରିଗଲା। ତମେ ମାନେ ସମସ୍ତେ ଏକାଠି ମତେ ଛାଡ଼ି ଦିଅ। ଏଇ ତମେ ନେଇଯାଅ ତମ ରାଜ ସିଂହାସନ। ପଶୁ ପାରୁଛୁ ବା ଆଜି ମୁଁ ତୋରି ପାଇଁ ମୋର ଦସ୍ୟୁ ବୃତ୍ତି